କରୋନା ଯୋଦ୍ଧାଙ୍କ ପେଟ କାନ୍ଦିଲେ ଲଢ଼େଇ ଲଢ଼ିବେ କେମିତି? ଚାରି ମାସର ଦରମା ନ ପାଇ ଅସହାୟ ଅବସ୍ଥାରେ ସ୍ୱାବଲମ୍ବୀ କାରିଗର ଯେଉଁମାନଙ୍କୁ ଏସ୍ସିଏମ୍ କୁହାଯାଉଛି, ଏମାନେ ବିଭିନ୍ନ ବ୍ଲକର ପଞ୍ଚାୟତ ଅଧୀନରେ ନଳକୂପ ମରାମତି ସହ ପାଇପ୍ ଜଳ ଯୋଗାଣ ପମ୍ପ ଚାଳକ ଭାବେ କାମ କରିଥାନ୍ତି। ଆଉ ସରକାରଙ୍କ ଦୟାରୁ ଦରମା ମାସକୁ 500 ଟଙ୍କାରୁ ବୃଦ୍ଧି ପାଇ ଏବେ 2000 ଟଙ୍କା ହୋଇଛି, ତାହା ମଧ୍ୟ ସଠିକ୍ ସମୟରେ ପାଉନଥିବା ନେଇ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କାର୍ଯ୍ୟାଳୟରେ ଆଜି ଦେଖିବାକୁ ମିଳିଥିଲା। ଏହି ବ୍ଲକ ଅଧୀନ 26 ପଞ୍ଚାୟତରେ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ନିଯୁକ୍ତି ଦିଆଯାଇଛି। କରୋନା ସମୟରେ ନିଜ ପରିବାରକୁ ତୁଚ୍ଛ କରି ଖରା ବର୍ଷାକୁ ଖାତିର ନ କରି ନିଜ ନିଜର ପଞ୍ଚାୟତରେ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ସବୁ ଜାଗାରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ନଳକୂପ ଗୁଡ଼ିକର ମରାମତି ପାଇପ୍ ଜଳ ଯୋଗାଣ କାର୍ଯ୍ୟ ଜାରି ରଖିଥିବା ବେଳେ ଆଜିକୁ 3-4 ମାସ ହେବ ସେମାନଙ୍କର ପ୍ରାପ୍ୟ ଦରମା ପାଇପାରୁନାହାନ୍ତି। ଏହି କରୋନା ସମୟରେ ସରକାରଙ୍କ ଅସହାୟ ଲୋକଙ୍କୁ ଆଗୁଆ 4 ମାସର ପ୍ରାପ୍ୟ ଯୋଗାଇ ଦେଉଥିବା ବେଳେ ଏମାନେ ମାସ ମାସ ଧରି କାମ କରି ମଧ୍ୟ ପ୍ରାପ୍ୟ ପାଉନଥିବା ଦୁଃଖ ବିଷୟ ପାଲଟିଛି। ପଞ୍ଚାୟତ ତରଫରୁ ଏମାନଙ୍କୁ ମାସରେ ମାତ୍ର 2000 ଟଙ୍କା ଲେଖାଏଁ ଦେବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ସମୟରେ କରୋନା ବିରୋଧରେ ଆରମ୍ଭ ହୋଇଥିବା ଲଢ଼େଇରେ ଏମାନେ ମଧ୍ୟ ସମ୍ମୁଖ ଯୋଦ୍ଧା ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ ମଧ୍ୟ ଅଗ୍ରିମ ନୁହେଁ, ପ୍ରାପ୍ୟ ମିଳୁନାହିଁ। ଏହି ସମ୍ପର୍କରେ ଆଜି 15 ପଞ୍ଚାୟତ ମଧ୍ୟରୁ ପ୍ରାୟ 50 ଏସ୍ସିଏମ୍ ବିଡ଼ିଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ତାଙ୍କର ସମସ୍ୟା ସମ୍ପର୍କରେ ଜଣାଇ ତୁରନ୍ତ ପ୍ରାପ୍ୟ ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ଦାବି କରାଇଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର ସବୁ କ୍ଷେତ୍ରକୁ ବେଶ୍ ଗୁରୁତ୍ୱ ପ୍ରଦାନ କରି ଯଥାସମ୍ଭବ ନ୍ୟାୟ ଦେଉଥିବା ବେଳେ ଏମାନେ ଅନ୍ୟାୟର ଶିକାର ହେବା ଘଟଣା ସ୍ଥାନୀୟ ଲୋକଙ୍କୁ ବ୍ୟଥିତ କରିଛି। ତେବେ ଏମାନଙ୍କ ପ୍ରାପ୍ୟ ପ୍ରଦାନରେ ହେଉଥିବା ଅବହେଳା ପାଇଁ ଦାୟୀ କିଏ ଏବଂ ସେମାନଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଏହି ସମ୍ପର୍କରେ ବିଡ଼ିଓଙ୍କ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।